ନମସ୍କାର ସାଙ୍ଗମାନେ, ମୁଁ ସକାଳୁ ଉଠି ଗାଧୋଇ ସାରି ଠାକୁର ପୂଜା କରିସାରିବା ପରେ ମୁଁ ମୋର କାମରେ ଲାଗି ପଡ଼ିଥିଲି। ଆମେ ଯେହେତୁ ମୟୂରଭଞ୍ଜିଆ, ତ ଆମର ମୁଢ଼ି ନହେଲେ ହେବନି। କିନ୍ତୁ ଆମ ମାଆଙ୍କୁ ଡାଇବେଟିସ୍ ହୋଇଥିବାରୁ ତାଙ୍କ ପାଇଁ ରୁଟି କରିବାକୁ ପଡ଼ୁଛି। ମୁଁ ଅଟା ଚକଟି ସାରି ଚାଲି ଯାଇଥିଲି ଚୁଲି ପାଖକୁ ରୁଟି ବେଲିବା ପାଇଁ। ସେଠି ବସି ରୁଟି ବେଲିବି ଆଉ ଏପଟେ ରୁଟି କରିବି, ତ ସେପଟେ ଗାଡ଼ି ଶବ୍ଦ ଶୁଭୁଥାଏ, କାହିଁକିନା ଆମ ବାପା ଯାଇଥିଲେ ଦିଦିଙ୍କ ଘରକୁ ବାରିପଦା, ସେ ଆସିବାର ନଥିଲା। ତ ହଠାତ୍ ସେ ଆସି ପହଞ୍ଚିଗଲେ ଆଉ ହାତରେ ଦୁଇଟା ଧନିଆ ପତ୍ର ବିଡ଼ା ଧରିଥିଲେ। କହିଲେ କି ତୁମେ ଚଟଣି କରିଦେବ। ମୁଁ ତାଙ୍କ ହାତରୁ ନେଇ ଭଲ ଭାବରେ ବାଛି ଦେଇଥିଲି। ବାଛି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ଦେଇଥିଲି। ଏ ବିଡ଼ାରେ ତ ଅଧାରୁ ଅଧିକ ବାହାରିଯିବ। ତାପରେ ସେସବୁକୁ ଭଲ ଭାବରେ କାଟି ସାରିଲା ପରେ ଗ୍ରାଇଣ୍ଡର ଜାର୍ରେ ପକାଇ ଦେଇଥିଲି। ତ କଞ୍ଚା ଲଙ୍କା, ରସୁଣ, ଜିରା, ଲୁଣ, ଚିନି, ତେନ୍ତୁଳି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେଇଥିଲି। ତ ହେଇଯାଇଥିଲା ଆମର ଧନିଆ ପତ୍ର ଚଟଣି। ତାପରେ ମୁଁ ମୋର ଚାଲି ଯାଇଥିଲି ଗାଧୋଇକି ରଖିଥିବା ଲୁଗାକୁ ଶୁଖାଇବା ପାଇଁ। ଖରା ଆସିଯାଇଥିଲା, ମୁଁ ମୋର ଲୁଗା ଶୁଖାଉଥିଲି, ଏପଟେ ବାପା ମା ଚାଲି ଆସିଥିଲେ ଖାଇବେ ବୋଲି। ସେ ଖରାରେ ବସିକି ତାଙ୍କୁ ସେମାନଙ୍କୁ ଖାଇବାକୁ ଦେଇ ଦେଇଥିଲି। ହେଇଯାଇଥିଲା ଟାଇମ୍ ଦ୍ୱିପହର, ତ ମୁଁ ଭାତ ବସାଇ ଦେଇଥିଲି। ଭାତ ବସାଇ ଦେଇକି ମନେ ପଡ଼ିଲା କି ଗଛରେ ପିଜୁଳି ହେଇଛି କି ନାହିଁ। ଚାଲି ଯାଇଥିଲି। ପିଜୁଳି ତ ବହୁତ ହେଇଛି, କିନ୍ତୁ ପିଜୁଳି ଯେଉଁ ଜାଗାରେ ପଡ଼ିବ ତାକୁ ଆଣିପାରିଲେ ହେଲା। ତ ପିଜୁଳି ବିଛଉଥିଲି, ଯାହା ବି ହଉ କିଛି ପିଜୁଳି ମିଳିଲା, ମନ ତ ବହୁତ ଖୁସି ହେଇଗଲା। ତାପରେ ଦ୍ୱିପହର ଖାଇବାରେ ମୋ ପୁଅ, ବାପା, ମା, ମୁଁ ବସି ସମସ୍ତେ ସାଙ୍ଗରେ ଖାଇଥିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।